आमे भारत वर्षर जने जने नागरिक आम देश भारत वर्षर इतिहास पृष्ठारे बहु घटना भली मान घटी जाई एही पृष्ठारे आमे पढ़ीचु आम जातिर वीर योद्धा तथा शासक मानंकु एहा भी पढ़ीचु किपरि आम दुर्बलता पाई विदेशी आम उपरे जुलुम करिथिले आम धन नहीं आम को बिकुथिले अखंड भारत आज खंड खंड हो विभाजन हो जाइछि सतमात्र आम मनोबल देश प्रेम आज भी बजाय रही आगामी भविष्य तथा एबकार प्रथभ्रष्ट युव समाज को आमर अखंड भारतर गाथा तथा आमर इतिहास को मन पकईदेवाई आम प्रस्तुत करछु एक क्षुद्र चलचित्र चंद्रगुप्त मौर्य एवं चाणक्य कहानी को नहीं एथ कही रखुचु जे यही कहानी संपूर्ण भाव इतिहास उपर निर्भर निर्माण करमर कौन काल्पनिक मत ना ख्रीष्टपूर्व 327 समय रे मगध साम्राज्य उपरे नंदवंशर राजा धनानंदर शासन चलता उत्तर रु हिमालय ठारु आरंभ करी दक्षिण रे गोदावरी तथा पश्चिम रे सिंधु ठारु आरंभ करी पूर्वर एत बड़ साम्राज्यर अधिपति सम्राट धनानंद थिले से थिले जने लोभी आउ क्रूर स्वभावर राजा सम्राट धनानंद निजर प्रजा मानक विभिन्न प्रकार कर लगे एमती छोट छोट वस्तु बड़ बड़ कर लग प्रजा मान बहुत कष्ट एवं बलपूर्वक धन वसूल करुले जहाँफल प्रजा नंदवंशर शासन विरुद्ध स्वर उत्तोलन कर यही समय रे यूनानी सैनिक माने खंडा तलवार अस्त्र धरी मगध सीमार उपस्थित हेले मात्र ए प्रति थिले मात्र धनानंदर चिंता नथिला एही मगध सीमार चणक नामक जणे साधारण ब्राह्मण रहुथिले से मगध पई सबुबळे चिंता रे रहुथिले आचार्य चणकर जड़े मित्र सक्टार जेकि धनानंद दरबार में जड़े जनाशुना मंत्री थे चणक सक्टार मिशी सम्राट धनानंद शासन को उपाड़ी फोपाड़ी देवा योजना कले मात्र यही खबर महामात्य देवीदत्त पाखे पहुँचीगला जेकि धनानंद जड़े प्रिय मंत्री थे सम्राट आपण राज्य शेष सीमार एक साधारण ब्राह्मण थी आपण को मंत्री सक्टार सह मिशी आपण को राज्य और आपण को अनुशासन को चुना चुना करने योजना करुच्ची कि सम्राट किसी करतु विश्वासघातक छना से दुई यथाशीघ्र बंदी कर महामात्य समय रे सारा राज्य रे एक खबर खेलीगला कि देशद्रोह अपराध रे एक ब्राह्मण हत्या कर सम्राट धनानंद आदेश रे आचार्य चणकर मुंडकाट कर कटा मुंड को राज्यर मध्यभागे टंगागला निजर पितांकर कटा मुंड देखि चाणक्यर आखिरु लुह झरीगला रात्रि अंधकार रे चाणक्य निज पितांकर मुंड आनी कपड़े बांधि निज पितांकर दाह कले हे गंगा माता आपणक जल को मु स्पर्श करी प्रतिज्ञा करुछि धननन थारु मो पितांक मृत्युर प्रतिशोध न नेला जाए रंधा जाइथिबा कोनोसी खाद्य मु सेवन करिबि नाही जे पर्यंत अमात्य रक्तरे मो केश को धोई नाही सेते पर्यंत मु मो केश को बांधिबि नाही हे जमराज आपण आपणक लेखनीरु धनानंद ना को काटी दियंतु कहीं मुही साजीबी ता मृत्युर कारण ए चाणक्य रचिब धनानंद मृत्यु डर कि भय जना नहीं मात्र चाणक्य मगध राज्य को छाड़ी तक्षशिला को चलीगले तक्षशिला से निज ज्ञान प्रसार कले ज्ञान बल रे कौटिल्य तक्षशिला महाआचार्य हो सारी
କିନ୍ତୁ ଚାଣକ୍ୟଙ୍କର ଦୃଷ୍ଟିକୋଣ କେବଳ ଗୋଟିଏ ବୀରକୁ ଖୋଜୁଥାଏ, ଯିଏକି ମଗଧ ସାମ୍ରାଜ୍ୟର ମାଟିକୁ ଥରେଇ ଦେଇ ରଖିଦେବ। ଏ କ୍ରୂର ରାଜା ଧନରେନ୍ଦ୍ର କ୍ରୂର ଶାସନ ତଥା ତା ସାମ୍ରାଜ୍ୟକୁ ଧ୍ୱଂସ କରି ଏକ ନୂତନ ଶାସନ ପ୍ରତିଷ୍ଠା କରିବାକୁ, ଏକ ଅଖଣ୍ଡ ଭାରତ ସୃଷ୍ଟି କରିବାକୁ ଏକ ବୀର ଦରକାର। କିଏ ସେଇ ବୀର? ଯେଉଁ ବୀରକୁ ମୋ ଦୃଷ୍ଟିକୋଣ ଖୋଜୁଛି, ସେଇ ବୀର ହିଁ ପ୍ରତିଷ୍ଠା କରିବ ଅଖଣ୍ଡ ଭାରତ, ଆଉ ସେଇ ବୀର ହିଁ ଧ୍ୱଂସ କରିବ ଏ କ୍ରୂର ରାଜା ଧନନନ୍ଦ୍ର କ୍ରୂର ସାମ୍ରାଜ୍ୟକୁ। ପିଲା ଏତେ ଛୋଟ ବେଳୁ ଅଗାଢ଼ ଜ୍ଞାନ, ରାଜା ପ୍ରଜା କ୍ରୀଡ଼ା ମଧ୍ୟରେ ବି ଜୀବନର ଗଭୀର ଜ୍ଞାନ ଗାଥା କହିଦେଇପାରୁଛି। ଦେଖି ମୁଁ ଖୁସି ବାଳକ, ଏତେ ଛୋଟ ବେଳୁ ତୁମେ ଏତେ ଜ୍ଞାନୀ ଏବଂ ସାହସୀ କେମିତି ହେଲା? ମୁଁ ଉକ୍ତ କ୍ରୀଡ଼ାରେ ରାଜା ହୋଇଥିଲି। ମାତ୍ର କ୍ରୀଡ଼ା କ୍ଷେତ୍ରରେ ହେଲେ ବି ରାଜାର କର୍ତ୍ତବ୍ୟ କ'ଣ? ନିଜ ପ୍ରଜାର ରକ୍ଷା କରିବା, ତେଣୁ ମୁଁ ନିଜେ ହିଁ ଲଢ଼ିଲି। ପୁଣି ମୋତେ ନିଜେ ହିଁ ମଗଧ ରାଜାଙ୍କ ସହିତ ଲଢ଼ିବାକୁ ପଡିବ। ମଗଧର ରାଜା ଧନାନନ୍ଦ, ମଗଧର ରାଜା ଧନାନନ୍ଦଙ୍କ ସହିତ ଲଢ଼ିବାର କାରଣ ଜାଣିପାରେ କି ବୀରପୁତ୍ର? କାରଣ ସେ ପାପୀ ମୋ ମାତାଙ୍କୁ ଅପମାନ ଦେଇ ରାଜବଂଶରୁ ବାହାର କରିଦେଇଥିଲା। ବୀର, ତମର ଶୁଭ ନାମ କ'ଣ ମୁଁ ଜାଣିପାରେ କି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏତେ ବଡ଼ ସାହସୀ ଜ୍ଞାନୀ ବୀର ବାଳକର ଗୁରୁ କିଏ ମୁଁ ଜାଣିପାରେ କି ଆର୍ଯ୍ୟପୁତ୍ର? ମୋର କେହି ଗୁରୁ ନାହାନ୍ତି। ମୁଁ ବି ମୋ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି, ଆଉ ତମେ ତୁମ ମାତାଙ୍କର। ଏଇ ଦୁଇଟି ଛୋଟ ଛୋଟ ନଦୀ ଯଦି ସମୁଦ୍ରରେ ପରିଣତ ହୋଇଯାଏ, ବୀରପୁତ୍ର ଏ ଆଚାର୍ଯ୍ୟ ଚାଣକ୍ୟ ତୁମର ଗୁରୁ ହେବାକୁ ଚାହୁଁଛି, ଏଥିରେ ତୁମର ମତ କ'ଣ ବୀର ବାଳକ? ଏହାପରେ ଚନ୍ଦ୍ରଗୁପ୍ତଙ୍କୁ ଚାଣକ୍ୟ ଗୋଟିଏ ଅଜ୍ଞାତ ସ୍ଥାନକୁ ନେଇଗଲେ। ଧନାନନ୍ଦ ସାମ୍ରାଜ୍ୟ ସହ ପ୍ରତିଯୋଗିତା କରିବା ଗୋଟିଏ ଛୋଟ କଥା ନଥିଲା। ଧନାନନ୍ଦ କେବଳ କ୍ରୂର ନଥିଲା, ଜଣେ ବଳଶାଳୀ ଯୋଦ୍ଧା ମଧ୍ୟ ଥିଲା, ଯିଏକି ସିକନ୍ଦର ପରି ବିରାଟ ଯୋଦ୍ଧାକୁ ମଧ୍ୟ ଯୁଦ୍ଧଭୂମିରୁ ବିତାଡ଼ିତ କରିଦେଇଥିଲା। ଧନାନନ୍ଦ ପାଖରେ 2,00,000 ପଦ ସେନା, 20,000 ଘୋଡ଼ାର ସେନା, ଏଥିସହିତ 2,000 ରଥ ଏବଂ 3,000 ହାତୀକୁ ନେଇ ଏକ ବିଶାଳ ସେନା ଥିଲା। ଏପରି ବିରାଟ ଶକ୍ତିଶାଳୀ ସେନାକୁ ଉପାଡ଼ି ଫୋପାଡ଼ି ଦେବାର ସାହସ ଶକ୍ତି କାହା ପାଖରେ ନଥିଲା। ପ୍ରଥମେ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଶାସ୍ତ୍ର ଶିକ୍ଷା ଦେଲେ, ଏହାପରେ ଅସ୍ତ୍ର ଶିକ୍ଷା ଦେଲେ, ଶେଷରେ ଚନ୍ଦ୍ରଗୁପ୍ତଙ୍କୁ ରାଜନୀତିର ଗୋପନ କୂଟନୀତିର ଶିକ୍ଷା ଦେଲେ।
ମହାନୁଭବ ବୀର ଚନ୍ଦ୍ରଗୁପ୍ତ ସମସ୍ତ ପ୍ରକାର ଶାସ୍ତ୍ର ଏବଂ ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ତୁମେ ଏବେ ନିପୁଣ। ଏବେ ତୁମର ରାଜନୀତି ଶିଖିବାର ସମୟ ଆସିଯାଇଛି। ଉଠ ବୀର ଚନ୍ଦ୍ରଗୁପ୍ତ, ଏବେଠୁ ତୁମେ ଜାଣିବ ରାଜନୀତିର କୂଟନୀତି ସମସ୍ତ ଗୁଡ଼ ରହସ୍ୟ। ସବୁ କଠିନ ପରୀକ୍ଷାର ସଫଳ ହୋଇଗଲେ ବୀର ଚନ୍ଦ୍ରଗୁପ୍ତ। ରାତି ଦିନ ସମସ୍ତ ଶିକ୍ଷାର ଅଭ୍ୟାସ କରିବାରେ ଲାଗିଲେ, ନିଦକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ବୀର ଚନ୍ଦ୍ରଗୁପ୍ତ। କଠିନ ପରିଶ୍ରମର ନିଆଁରେ ଜଳି ସୁନାରେ ଧୀରେ ଧୀରେ ପରିଣତ ହେଉଥାନ୍ତି ବୀର ଚନ୍ଦ୍ରଗୁପ୍ତ। କିଛି ବର୍ଷ ଏହା ମଧ୍ୟରେ ବିତି ଯାଇଥାଏ, କିଛି ବର୍ଷରେ ଚନ୍ଦ୍ରଗୁପ୍ତ ମହାନ ଯୋଦ୍ଧାରେ ପରିଣତ ହୋଇଗଲେ। ଆୟୁଷ୍ମାନ ଅବଶ୍ୟ, ମୋର ତ ଶିକ୍ଷାର ସବୁ କାର୍ଯ୍ୟ ସମାପନ ହେଲା। ଏବେ ମୋତେ ଆଦେଶ କରନ୍ତୁ, ମୁଁ ଏବେ କ'ଣ କରିବି? ତୁମେ ଯେଉଁ ସ୍ଥାନରୁ ଆସିଥିଲ ସେହି ସ୍ଥାନକୁ ଫେରିଯାଅ ଆର୍ଯ୍ୟପୁତ୍ର। ସେଠାରେ ଯାଇ ତୁମ ଜନବଳକୁ ଦୃଢ଼ କର, ଜାତି ଜନଜାତିମାନଙ୍କ ସହିତ ମିଶ, ଏଥିସହିତ ସେମାନଙ୍କୁ ଆମ ଯୋଜନା ବିଷୟରେ ପ୍ରଚାର କର, ପ୍ରସାର କର। ଗୁରୁଦେବଙ୍କ କହିବା ଅନୁଯାୟୀ ଏ ସମସ୍ତ କାର୍ଯ୍ୟ ଗୁପ୍ତରେ ହେବା ଦରକାର। ଚାଣକ୍ୟଙ୍କ ଠାରୁ ଫେରି ଚନ୍ଦ୍ରଗୁପ୍ତ ଯେତେବେଳେ ଜଙ୍ଗଲରେ ଯୋଦ୍ଧାଙ୍କୁ ଏକାଠି କରି ଏକ ସେନାର ନିର୍ମାଣ କରୁଥିଲେ, ସେହି ସମୟରେ ଚାଣକ୍ୟ ଭାରତର ସମସ୍ତ ଜନପଦର ରାଜାଙ୍କୁ ଏକାଠି କରି ପୋରସ୍କୋ ଆକ୍ରମଣ କରିବାକୁ ଆସୁଥିବା ସିକନ୍ଦର ବିରୁଦ୍ଧରେ ସଂଗ୍ରାମ କରିବାର ଯୋଜନା କରୁଥିଲେ। ଚାଣକ୍ୟ ସମସ୍ତ ଜନପଦ ରାଜାଙ୍କୁ ଅଖଣ୍ଡ ଭାରତ ଅଖଣ୍ଡ ସେନାର ନିର୍ମାଣରେ ଯୋଜନା କହିଲେ, ମାତ୍ର ଏହି ଯୋଜନା ସଫଳ ହୋଇପାରିଲା ନାହିଁ। ଏହି ସମୟରେ ସିକନ୍ଦର ଓ ରାଜା ପୋରସ୍କ ମଧ୍ୟରେ ଭୟାନକ ଯୁଦ୍ଧ ହେଲା। ଖ୍ରୀଷ୍ଟପୂର୍ବ 323 ସମୟରେ ରାଜା ସିକନ୍ଦରଙ୍କର ମୃତ୍ୟୁ ଘଟିଲା। ଏହି ସମୟ ମଧ୍ୟରେ ସିନ୍ଧୁ, କନ୍ଦାର ଏବଂ ଇରାନର ବଡ଼ ବଡ଼ ସ୍ଥାନରେ ସିକନ୍ଦରଙ୍କ ସେନାପତିର କବ୍ଜା ଥିଲା। ଏହି ସୁଯୋଗରେ ଅପେକ୍ଷାରେ ରହିଥିଲେ ବୀର ଚନ୍ଦ୍ରଗୁପ୍ତ। ସୈନ୍ୟଗଣ, ଆମର ସୈନ୍ୟ ସଂଖ୍ୟା ସୂକ୍ଷ୍ମ ହୋଇପାରେ ସତ, କିନ୍ତୁ ଆମର ମନୋବଳ ହିଁ ଆମର ସାହସ। ଆମେ ହାରିବାନି, ଆମର ମନୋବଳକୁ ଦୃଢ଼ କରିବା, ଆମେ ନିଶ୍ଚୟ ଜିତିବା। ନିଜର ଛୋଟ ସେନାକୁ ନେଇ ଚନ୍ଦ୍ରଗୁପ୍ତ ପଞ୍ଜାବର ୟୁନାନୀ ସେନାକୁ ଆକ୍ରମଣ କଲେ। ଏହାପରେ ଧୀରେ ଧୀରେ ଚନ୍ଦ୍ରଗୁପ୍ତ ୟୁନାନୀକୁ ଲଗାତାର ଆକ୍ରମଣ କରିଚାଲିଲେ, ଯାହାଫଳରେ ୟୁନାନୀ ସେନା ପଞ୍ଜାବକୁ ଛାଡ଼ି ଚାଲିଗଲେ। ଧୀରେ ଧୀରେ ସମ୍ପୂର୍ଣ୍ଣ ପଞ୍ଜାବ ଉପରେ ଚନ୍ଦ୍ରଗୁପ୍ତଙ୍କର ଶାସନ ସ୍ଥାପିତ ହେଲା। ଇତିହାସରେ ଏହାକୁ ଚନ୍ଦ୍ର ରାଜ୍ୟ ଆହରଣ ନାମରେ ଜଣାଯାଏ। ତେବେ ଉକ୍ତ ରାଜ୍ୟର ପ୍ରଧାନମନ୍ତ୍ରୀ ଭାବେ ଚାଣକ୍ୟ ନିୟୋଜିତ ହେଲେ। ଖ୍ରୀଷ୍ଟପୂର୍ବ 322ରେ ମଗଧ ରାଜଧାନୀ ପାଟଳୀପୁତ୍ର ଉପରେ ଆକ୍ରମଣ କରିଦେଲେ। ଏହି ମହାଯୁଦ୍ଧରେ ସମ୍ରାଟ ଧନାନନ୍ଦଙ୍କୁ ହତ୍ୟା କରାଗଲା। ମହାନ ବୀର ବିରାଟ ଚନ୍ଦ୍ରଗୁପ୍ତ ସମ୍ପୂର୍ଣ୍ଣ ପାଟଳୀପୁତ୍ର ଉପରେ ନିଜର ପ୍ରତିହାର ବିସ୍ତାର କଲେ। ପ୍ରଣାମ ଗୁରୁଦେବ। ଆୟୁଷ୍ମାନ ଭବ। ବୀରପୁତ୍ର, ବିଜୟ ହେଲା ନିଶ୍ଚିତ? ଆଜ୍ଞା ଗୁରୁଦେବ, ସବୁ ଆପଣଙ୍କ କୃପା। କିନ୍ତୁ ଏ ବିଜୟକୁ ନେଇ ଅତ୍ୟନ୍ତ ଖୁସି ହେବ ନାହିଁ କି ଉତ୍ସାହ କରି ଚାରିଆଡ଼ ପ୍ରକମ୍ପିତ କରିବ ନାହିଁ, କାରଣ ଏଇଟା ହିଁ ହେଉଛି ସମସ୍ତଙ୍କର ଦୁର୍ବଳତା। ଏହି ଉତ୍ସାହ, ଏହି ଖୁସି ସମସ୍ତଙ୍କୁ ଏହି ସ୍ଥାନରୁ ଏହି ସ୍ଥାନକୁ ଆଣି ଫୋପାଡ଼ି ଦେଇଥାଏ। ଆମକୁ କେବଳ ମଗଧ କିମ୍ବା ଛୋଟ ଛୋଟ ରାଜ୍ୟ ଉପରେ କବ୍ଜା କଲେ
ଆମେ ବୀରର ନାଁ କରିବାନି କି ଅଖଣ୍ଡ ଭାରତ ସୃଷ୍ଟି କରିପାରିବାନି। ଆମକୁ ସାରା ଅଖଣ୍ଡ ଭାରତ ଉପରେ ରାଜ କରି ଅଖଣ୍ଡ ଭାରତ ପ୍ରତିଷ୍ଠା କରିବାକୁ ହେବ। ଚନ୍ଦ୍ରଗୁପ୍ତ ବୀରପୁତ୍ର, ଆଗକୁ ଥିବା ରାଜ୍ୟ ଉପରେ ନିଜର ପତିଆରା ବିସ୍ତାର କରିବା ନିମନ୍ତେ ଲାଗିପଡ଼ ବୀରପୁତ୍ର। ଏହିଠାରୁ ଆରମ୍ଭ ହୋଇଗଲା ମୌର୍ଯ୍ୟ ବଂଶର ଆବିଷ୍କାର, ଏଉଠୁ ହିଁ ସୃଷ୍ଟି ହେଲା ମୌର୍ଯ୍ୟ ବଂଶ। ଏହିଠାରୁ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ସମସ୍ତ ସ୍ଥାନକୁ ସୈନିକ ଅଭିଯାନ ପ୍ରେରଣ କରି ବିଭିନ୍ନ ସାମ୍ରାଜ୍ୟକୁ ବିଜୟ ଲାଭ କଲେ। ସମ୍ରାଟ ଚନ୍ଦ୍ରଗୁପ୍ତ ଏହିପରି ବିଭିନ୍ନ ସାମ୍ରାଜ୍ୟ ଚାଣକ୍ୟଙ୍କର କୂଟନୀତି ତଥା ରାଜନୀତିଜ୍ଞ ବଳରେ ଏକ ଛତ୍ର ଅଖଣ୍ଡ ଭାରତ ନିର୍ମାଣ କରିଥିଲେ। ମାତ୍ର ସେ ଦକ୍ଷିଣ ଭାରତର କଳିଙ୍ଗ ଏବଂ ତାମିଲକୁ କେବେ ବି ବିଜୟ ହାସଲ କରିପାରିନଥିଲେ। ଏହା ହିଁ ଥିଲା ଚାଣକ୍ୟଙ୍କର ଅଖଣ୍ଡ ଭାରତ ନିର୍ମାଣର ପନ୍ଥା।